ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଲେ ଆପଣ ଜେଲ୍ ଯାଇପାରନ୍ତି। ମିଥ୍ୟା ଅନୈତିକ ସମ୍ପର୍କ ରଖୁଥିବା କହି ସ୍ୱାମୀଙ୍କୁ ହଇରାଣ କଲେ ଆପଣଙ୍କୁ ବାନ୍ଧିପାରେ ପୋଲିସ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଗୁଜରାଟ ହାଇକୋର୍ଟ। ବନାସକାଣ୍ଠା ଜିଲ୍ଲାର ଜଣେ ବାସିନ୍ଦା ନିଜ ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ତାଙ୍କୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି କରିଥିଲେ। ଏନେଇ ସେ ଜିଲ୍ଲା କୋର୍ଟରେ ଏକ ଆବେଦନ ମଧ୍ୟ କରିଥିଲେ। ସ୍ୱାମୀଙ୍କୁ ଆବେଦନ କରିବା ଦେଖି ସ୍ତ୍ରୀ ମଧ୍ୟ କୋର୍ଟରେ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ସ୍ତ୍ରୀଙ୍କ ଅଭିଯୋଗ ରହିଥିଲା ଯେ ତାଙ୍କ ସ୍ୱାମୀ ଅନ୍ୟ ନାରୀଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି, ସେଥିଲାଗି ସେ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି। ଏମିତିକି ସ୍ୱାମୀ ତାଙ୍କୁ ଓ ତାଙ୍କ ମାଙ୍କୁ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ଅନ୍ୟପଟେ ସ୍ୱାମୀଙ୍କ ଅଭିଯୋଗ ମୁତାବକ ପତ୍ନୀ ସ୍ୱଇଚ୍ଛାରେ ଏକମାତ୍ର ପୁଅକୁ ନେଇ ଘରୁ ବାହାରି ପଳାଇଛନ୍ତି। ଜିଲ୍ଲା କୋର୍ଟରେ ଏହି ମାମଲା ରଦ୍ଦ ହୋଇଯିବା ପରେ ଏନେଇ ସେ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ମହିଳା ଜଣଙ୍କ ମିଛ କହୁଥିବା ଜାଣିବାକୁ ପାଇଥିଲେ କୋର୍ଟ। ଏହାପରେ ସେ ଏନେଇ ମହିଳାଙ୍କୁ ତାଗିଦ କରିବା ସହ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୌଣସି ମହିଳା ଯଦି ପୁରୁଷଙ୍କ ବିରୋଧରେ ମିଥ୍ୟା ଅନୈତିକ ସମ୍ପର୍କର ଅଭିଯୋଗ ଆଣନ୍ତି, ତେବେ ତାହାକୁ କ୍ରୁରତା ଶ୍ରେଣୀଭୁକ୍ତ କରାଯାଇ ବିଚାର କରାଯିବ, ଯାହା ପ୍ରମାଣିତ ହେବା ପରେ ମହିଳାଙ୍କୁ କଠୋର ଶାସ୍ତି ଦିଆଯିବ ବୋଲି କହିଛନ୍ତି କୋର୍ଟ। ଅନେକ ମାମଲାରେ ଜଣେ ପୁରୁଷ ନାରୀଙ୍କ ନିର୍ଯାତନାର ଶିକାର ପାଲଟୁଥିବା ବେଳେ ଏଥିପ୍ରତି ସାଧାରଣତଃ ସମାଜର ଧ୍ୟାନ କମ୍ ଯାଇଥାଏ। ହେଲେ ଗୁଜରାଟ ହାଇକୋର୍ଟ କରିଥିବା ଏ ଟିପ୍ପଣୀ ଆଗକୁ ଏ ସମ୍ବନ୍ଧୀୟ ମାମଲାରେ ପୁରୁଷଙ୍କୁ ନ୍ୟାୟ ଦେବାରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। Bureau report, Odisha reporter.